ରାଇରାଙ୍ଗପୁର ନେସ୍କୋ ବିଦ୍ୟୁତ ସେକ୍ସନ ଟାଟା ପାୱାରକୁ ଘରୋଇକରଣ କଲା ଦିନଠାରୁ ଠିକା କର୍ମଚାରୀମାନଙ୍କ ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। PPNODL ଠିକା କର୍ମଚାରୀ ହିନ୍ଦୁସ୍ତାନ ଏଜେନ୍ସିକୁ ଟେକି ଦେଇଛି। ହିନ୍ଦୁସ୍ତାନ ଏଜେନ୍ସି ଠିକା କର୍ମଚାରୀ ନିଯୁକ୍ତି ସମୟରେ ସଠିକ୍ ସମୟରେ କର୍ମଚାରୀମାନଙ୍କୁ ଦରମା ଦେବା ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସଠିକ୍ ସମୟରେ ଆଜି ଯାଏଁ ଦରମା ଦେଉନାହିଁ। ତତ୍ସହ ବର୍ଦ୍ଧିତ ବକେୟା ଦରମା ମଧ୍ୟ ଦେଉନାହିଁ, ଯାହାକୁ ନେଇ ଠିକା କର୍ମଚାରୀ ମହଲରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ଏହାକୁ ନେଇ ବିଭାଗୀୟ ଅଧିକାରୀ ଏବଂ ହିନ୍ଦୁସ୍ତାନ ଏଜେନ୍ସିକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ତୁଚ୍ଛାକୁ ମିଛ ପ୍ରତିଶ୍ରୁତିରେ ପାହାଡ଼ ଲଦି ଦିଆଯାଉଛି। ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ଦରମା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ସବୁ ପାଣିର ଗାର ହୋଇଯାଇଛି। ଶେଷରେ ବାଧ୍ୟ ହୋଇ ଶନିବାର ଦିନ ଠିକା କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କରିଛନ୍ତି। ସେମାନଙ୍କ ଏକମାତ୍ର ଦାବି ସଠିକ୍ ସମୟରେ ଦରମା ଦିଆଯାଉ, ବକେୟା ବର୍ଦ୍ଧିତ ଦରମା ଦିଆଯାଉ, କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକ ବିଦ୍ୟୁତ ସରଞ୍ଜାମ ଦିଆଯାଉ, ମାସରେ 26 ଦିନରୁ ଅଧିକ ଦିନ କାମ କଲେ ତାହାର ଟଙ୍କା ଦିଆଯାଉ, 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କଲେ ତାହାର ସଠିକ୍ ମୂଲ୍ୟ ଦେବା ପାଇଁ ଦାବି କରିଛନ୍ତି ଲୋକମାନେ। ଏହାକୁ ବିଭାଗୀୟ କର୍ତ୍ତୃପକ୍ଷ ସୌହୃଦୟ ସହ ବିଚାରକୁ ନିଅନ୍ତୁ ଓ ସ୍ଥାୟୀ ସମାଧାନ କରନ୍ତୁ ବୋଲି କହିଛନ୍ତି। ଆନ୍ଦୋଳନରେ ରାଇରଙ୍ଗପୁର ଡିଭିଜନର ନେସ୍କୋ ପାୱାର ଏମ୍ପ୍ଲୟିଜ୍ ସମ୍ପାଦକ ଦୀପକ ମହାନ୍ତ, ଲୋକନାଥ ବେହେରା, ଦେବାଶିଷ ମହାନ୍ତ, ପରମେଶ୍ୱର ମହାନ୍ତ, ପୁରେନ୍ଦ୍ର ମହାନ୍ତ, ବଳି ପାତ୍ର, ଅଜିତ ମହାନ୍ତ ଏବଂ ଅନ୍ୟମାନେ କାର୍ଯ୍ୟବନ୍ଦରେ ସାମିଲ ହୋଇଛନ୍ତି। ବହଳଦା, ତିରିଂ, ଜାମଦା, ରାଇରଙ୍ଗପୁର, କୁସୁମୀ, ବିଷୋଇ, କଣ୍ଟାବଣି ପ୍ରଭୃତି ସେକ୍ସନର କାର୍ଯ୍ୟରତ ଠିକା କର୍ମଚାରୀ ବନ୍ଦରେ ମଧ୍ୟ ସାମିଲ ହୋଇଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ୍ ଟିଭି।